ଆଜି ସକାଳୁ ସକାଳୁ ଶଙ୍ଖ ହୁଳୁହୁଳି ଶୁଣି ମୋ ନିଦ ଭାଙ୍ଗିଗଲା। ଚାରିଆଡେ ଚିତା ପଡିଥିବାର ଦେଖି ମୋର ମନେ ପଡିଗଲା ଆଜି ମାଣବସା ବୋଲି। ମାଣବସାରେ ଘରେ ବସି ବୋରିଂ ଲାଗିବ ବୋଲି ଜଲ୍ଦି ଗାଧେଇ ପାଧେଇ ଭାବିଲି କୁଆଡେ ଗୋଟେ ବୁଲି। ତାପରେ ଦିଦିର ମୋର ଗୋଟେ ଏମିତି ଜାଗା ବାହାରି ଗଲୁ, ଯୋଉଟା କି ମାଣବସାରେ ବୁଲି ଯିବା ପାଇଁ ଗୋଟେ ପରଫେକ୍ଟ ଜାଗା। ଆପଣ ମାନେ ବୋର୍ଡ ଦେଖି ଜାଣିପାରୁଥିବେ ଆମେ କୋଉଠି ଆସି ପହଞ୍ଚି ଯାଇଛୁ। ହଁ, ଏଇଟା ହଉଛି ଧ୍ୟାନକୁ, ଯୋଉଟା କି ଆମର ଏଠି ଲୋକମାନେ ସେକେଣ୍ଡ ପୁରୀ ବୋଲି କୁହନ୍ତି। ଅଶୋକ ସ୍ତମ୍ଭ ଠାରୁ ଆରମ୍ଭ କରି 22 ପାହାଚ ସବୁ ପୁରୀ ପରି ସମାନ। ଦୀପ ଜାଳି ସାରିଲା ପରେ ଦେଖିଲୁ ସେଠି ବହୁତ ଗୁଡାଏ ବତକ ବୁଲୁଥିଲେ। ତାପରେ ମାତା ଲକ୍ଷ୍ମୀ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିସାରିଲା ପରେ ଆମେ ପଳେଇଲୁ ବତକ ଦେଖିବା ପାଇଁ। ବତକ ମାନେ ତାଙ୍କର ପେଟ ପୂଜା କରୁଥିଲେ, ଆମେ ବି ଆମର ପେଟ ପୂଜା କରିବା ପାଇଁ ଅବଢା ପାଇଁ। ଅବଢା ନେଇ ଫେରିବା ବାଟରେ ଦିଦି କହିଲା, "ଆସ, ତତେ ଗୋଟେ ମୁଁ ବଢିଆ ଜିନିଷ ଦେଖଉଛି।" ସିଏ ମତେ ନେଇଗଲା ଗୋଟେ କିଆବୁଦା ପାଖକୁ ଆଉ ଦେଖେଇଲା ଛୋଟବେଳେ ସେମାନେ କେମିତି କିଆ କନ୍ଦା କାଢିକି ଖାଆନ୍ତି। ଆପଣ ମାନେ କେତେ ଜଣ କିଆ କନ୍ଦା ଛୋଟବେଳେ ଖାଆନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣେଇବେ। ମତେ ତ ଟେଷ୍ଟ ବହୁତ ଭଲ ଲାଗିଲା। ତାପରେ ଆସି ଆମେ ପହଞ୍ଚି ଗଲୁ ଗୋଟେ ଆଖୁ ବିଲ। ସେମାନେ ଆମକୁ ଆଖୁ ଆଣିକି ଦଉଥିଲେ, କିନ୍ତୁ ଆଖୁ ନିଜ ହାତରେ ହାଣିକି ଆଣିବାର ମଜା ଗୋଟେ ଅଲଗା ପ୍ରକାର। ତାପରେ ଆମର ଯେତିକି ଆଖୁ ଦରକାର ସେତିକି ହାଣିକି ଆମ ଗାଡି ଡିକି ଭିତରେ ପୁରେଇକି ଘରକୁ ନେଇକି ଆସେ। ଏଇ ଦିନରେ ଆଖୁ ଖାଇଲେ ଥଣ୍ଡା ହୁଏ, କିନ୍ତୁ ଏଇ ଦିନ ଛଡା ଆଉ କେବେ ବି ଆଖୁ ମିଳେ। ଥଣ୍ଡା ହଉ ପଛେ ଖାଇ ଚାଲ।